ମିକି ମିକିଲ ମିକିଲ ଚାଲୁ ରୋଷେଇ କରିଦବା ଶୀଘ୍ର ଶୀଘ୍ର ଟାଇମ ହେଲାଣି। ରୋଷେଇ ମୁଁ କରିପାରିବିନି। ଆରେ କରିପାରିବୁନି କଣ? ଚାଲେ ସାରିଦବା ଶୀଘ୍ର ରୋଷେଇଟା। ମୁଁ କହିଲି କରିପାରିବିନି କରିପାରିବିନି କରିପାରିବିନି। ହେଲେ ତୁ ଏମିତି କଣ ହଉଛୁ? ହାଁ ଶୀଘ୍ର ଚାଲେ। ଯିବୁ ନା ନାଇଁ ପୁଣି? କଣ ଧମକଉଛ ମତେ? ମୁଁ କଣ ତମକୁ ଡରିଛି? ମୁଁ ତମକୁ ଡରିନି କି ବୋଉଙ୍କୁ ବି ଡରିନି। शाबाश। ଡରିନୁଟି? କାହାକୁ ଡରିନୁ ତ? ହଉ ଠିକ ଅଛି। ବୋଉ ବୋଉ ଆସିଲ ଟିକେ ଦେଖିବ ମିକି କଣ କହୁଛି। ହ୍ୟାଲୋ ଇଏ କୁଆଡେ ଗଲା କିଲୋ? ଆସୁନ ରୋଷେଇ କରିବା। ମୁଁ କେତେବେଳେ ଆସିଲାଣି ବା। ତମେ ତ ଆସୁନ ଲେଟ୍ କରୁଛ। ଆସ।